ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଖରାଦିନ ଚାଲିଛି ତ ଥଣ୍ଡା ଥଣ୍ଡା ଜୁସ୍ ପିଇବାକୁ ବହୁତ ଭଲ ଲାଗେ। ତ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ଗୋଟେ ଥଣ୍ଡା ଥଣ୍ଡା ତରଭୁଜ ସେକ୍। ଏହି ସେକ୍ ବନେଇବା ବହୁତ ଇଜି ଆଉ ପିଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଏଠି ଗୋଟେ ଚାମଚ ଚିଆ ସିଡ଼୍ସକୁ ମୁଁ ଅଳ୍ପ ପାଣି ଦେଇ ଭିଜେଇକି ରଖିନେବି। ତ ଆପଣମାନେ ଜାଣିଥିବେ ଚିଆ ସିଡ଼୍ସର ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ରହିଛି। ତ ଆପଣମାନଙ୍କ ପାଖରେ ଯଦି ଆଭେଲେବଲ୍ ଅଛି ନେବେ, ନାହିଁ ତ ସ୍କିପ୍ କରିନେବେ। ଏଠି ଆମେ ତରଭୁଜ ସେକ୍ ପାଇଁ ମୁଁ ଏଠି ଗୋଟିଏ ତରଭୁଜରୁ ଅଳ୍ପ କାଟିକି ନେଇଛି। ଏବେ ଆମେ ତରଭୁଜର ଚୋପା ଛଡ଼ାଇ ତାକୁ ଏଇ ସାଇଜ୍ର ଆମେ କାଟିନେବା, ଆଉ ଗାର୍ନିସିଂ କରିବା ପାଇଁ ଛୋଟ ଗିନାରେ ଆମେ ଛୋଟ ଛୋଟ କରିକି ଟିକେ କାଟିକି ନେଇଯିବା। ଏବେ ଆମେ ଗୋଟିଏ ଜୁସ୍ ଜାର୍ ନେଇଯିବା, କାଟିକି ରଖିଥିବା ତରଭୁଜକୁ ଏଥିରେ ଦେଇଦେବା, କିଛି ଆଇସ୍ କ୍ୟୁବ୍ ଦେଇଦେବା, ଗୋଟେ ଚାମଚ ଚିନି ଦେଇଦେବା, ଆଉ ଆବଶ୍ୟକ ଅନୁସାରେ ଏଠି କ୍ଷୀର ମୁଁ ନେଇଛି, ସିଝା କ୍ଷୀର ନେଇଛି, ଥଣ୍ଡା କରିକି ନେଇଛି। ଆପଣମାନେ ଚାହିଁଲେ କ୍ଷୀରକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଯେହେତୁ ଆମେ ଏଠି ସେକ୍ ବନାଉଛେ ତ କ୍ଷୀର ସହିତ ସେକ୍ ବନେଇଲେ ଏହାର ଟେଷ୍ଟ ଟିକେ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଆମର ସେକ୍ ପୁରା ରେଡ଼ି ହେଇଗଲା। ଏବେ ଆମେ ଗୋଟିଏ ଗ୍ଲାସ୍ ନେଇ ସେଥିରେ ଛୋଟ ଛୋଟ କରି କାଟି ରଖିଥିବା ତରଭୁଜକୁ ଦେଇଦେବା। ତାପରେ ଗୋଟେ ଚାମଚ ଚିଆ ସିଡ଼୍ସ ଦେଇଦେବା, ଯାହାକୁ କି ଆମେ ଆଗରୁ ଭିଜେଇକି ରଖିଥିଲେ। ତା ଉପରେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ତାପରେ ଆମେ ସେକ୍କୁ ଢାଳିଦେବା। ସେକ୍କୁ ଢାଳି ସାରିଲା ପରେ ଆମେ ଏଥିରେ କିଛି ଆଇସ୍କ୍ରିମ୍ ଦେଇଦେବା। ଆପଣମାନଙ୍କ ମନପସନ୍ଦର ଫ୍ଲେଭରର ଆଇସ୍କ୍ରିମ୍ ଆପଣମାନେ ନେବେ। ମୁଁ ଏଠି ଭ୍ୟାନିଲା ଫ୍ଲେଭରର ଆଇସ୍କ୍ରିମ୍ ନେଇଛି। ଦେଖନ୍ତୁ, ଆଇସ୍କ୍ରିମ୍ ଦେଲା ପରେ ଉପରେ କାଟିକି ରଖିଥିବା ଯେଉଁ ଛୋଟ ଛୋଟ ତରଭୁଜ ଟିକେ ଦେଇଦେବା, ଆଉ କିଛି ଟୁଟି ଫ୍ରୁଟି ଦେଇ ତାକୁ ସଜେଇ ନେବା। ଏବେ ଆମର ରେଡ଼ି ହେଇଗଲା ତରଭୁଜ ମିଲ୍କ ସେକ୍। ଆପଣମାନେ ଖରାଦିନେ ଏମିତି ତରଭୁଜ ସେକ୍ ବନେଇକି ଘରେ ନିଶ୍ଚୟ ପିଅନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।